ହିନ୍ଦୁ ଝିଅ ଖ୍ରୀଷ୍ଟ ଧର୍ମର ପୁଅକୁ ପ୍ରେମ ବିବାହ କଲେ ବୋଲି ଶୁଦ୍ଧିକ୍ରିୟା କଲେ ପରିବାର ଲୋକେ। ବଞ୍ଚି ଥାଉ ଥାଉ ଝିଅର ଦଶାହ କାର୍ଯ୍ୟ କଲେ ପରିବାର। ଝିଅ ଅନ୍ୟ ଧର୍ମର ପୁଅକୁ ପ୍ରେମ ବିବାହ କଲା ବୋଲି ପରିବାର ଲୋକେ କଲେ ଶୁଦ୍ଧିକ୍ରିୟା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟୁ ଗାଁରେ। ଗାଁର ସହଦେବ ସାହୁଙ୍କ ଝିଅ ଚାନ୍ଦିନୀ ସାହୁ ଗତ 2 ତାରିଖ ଶନିବାର ଦିନ ରାତିରେ ଘରୁ କେଉଁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ତେବେ ଗତ 4 ତାରିଖ ଦିନ ଗାଁର ଜଣେ ଖ୍ରୀଷ୍ଟ ଧର୍ମର ପୁଅ ସହ କୋର୍ଟରେ ବିବାହ କରିଥିବା ଫଟୋ ସାମାଜିକ ଗଣମାଧ୍ୟମରେ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର। ଏନେଇ 6 ତାରିଖ ଦିନ ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅର ବାପା ସହଦେବ। ତେବେ ଝିଅ ଘର ହିନ୍ଦୁ ଧର୍ମର ହୋଇଥିବା ବେଳେ ଅନ୍ୟ ଧର୍ମର ପୁଅକୁ ବିବାହ କରିଥିବା ଯୋଗୁଁ ଜାତି ଓ ଧର୍ମକୁ ଅପମାନ ହୋଇଛି। ତେଣୁ ଝିଅ ମରିଗଲା ବୋଲି କହିବା ସହ ତାର ଫଟୋରେ ଫୁଲମାଳ ପକାଇ ପୁରୋହିତଙ୍କ ଦ୍ୱାରା ଆଜି ଶୁଦ୍ଧିକ୍ରିୟା କରାଯାଉଥିବା କହିଛନ୍ତି ପରିବାର ଲୋକେ। ଗଜପତି ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.